ମାଙ୍କର ଏମିତି ହାତ ରନ୍ଧା କେଉଁ ଖାଦ୍ୟ ଆପଣଙ୍କୁ ଭାରି ପସନ୍ଦ? ମୋ ଜାଣିବାରେ ସବୁ ଛୁଆଙ୍କର, ସବୁ ପିଲାଙ୍କର ମା ହାତ ରନ୍ଧା, ମା ତାଙ୍କୁ ପିଲାକୁ ଯାହା ଖୋଇ ଦେଇଛି, ଯାହା ରାନ୍ଧିକି ପିଲାକୁ ଖୋଇଦେଲା ମା, ସେଇଟା ତାର ସ୍ୱାଦ ହେଇଗଲା, ସିଏ ତମ ଭିତରେ ରହିଗଲା। ତାପରେ ତମେ ଯେତେ ବଡ଼ ହୁଏ, ଯେତେ ଜାଗାକୁ ଯା, ଯେତେ ଫାଇଭ ଷ୍ଟାର ସେଭେନ ଷ୍ଟାରକୁ ଯା, ସିଏ ଠିକ ଅଛି, କିନ୍ତୁ ଏହା ମା ରନ୍ଧା ଆଗରେ ସେ କିଛି ବି ନୁହଁ। ମା ରନ୍ଧାର କଥା ପଡ଼ିଛି, ତା ଭିତରେ ଗୋଟେ ଟେଷ୍ଟ ତ ଅଲଗା ଥିଲା ଥିଲା। ସବୁଠୁ ବଡ଼ କଥା କାହିଁକି ସେଟା ଭଲ ଲାଗେ ନା, ମା ରନ୍ଧା ଭିତରେ ଥାଏ ମାର ସ୍ନେହ, ସେ ସ୍ନେହ ଭଳିଆ ରନ୍ଧାଟା ହିଁ ଆକ୍ଚୁଆଲି ହେଉଛି ଟେଷ୍ଟ।